ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ? H.L.J. କାନିଆ। ଭାରତର ପ୍ରଥମ ରାଜ୍ୟସଭା ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତର ପ୍ରଥମ ନୋବେଲ ପୁରସ୍କାର କିଏ ପାଇଥିଲେ? ରବୀନ୍ଦ୍ରନାଥ ଠାକୁର। ଭାରତର ପ୍ରଥମ ମହାକାଶଚାରୀ କିଏ? ରାକେଶ ଶର୍ମା। ଭାରତର ପ୍ରଥମ ଟେଷ୍ଟ କ୍ରିକେଟ ଖେଳାଳି କିଏ ଥିଲେ? କେ.ଏସ୍. ରଣଜିତ ସିଂ। ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କଣ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? W.C. ବାନାର୍ଜୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ରୀତା ଫାରିଆ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସୁଚେତା କ୍ଷିପାରିନୀ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରତିଭା ପାଟିଲ। ଭାରତର ପ୍ରଥମ ବିଶ୍ୱ ଚମ୍ପିଆନ କିଏ? ବିଶ୍ୱନାଥ ଆନନ୍ଦ। ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? ମୀରା କୁମାର। ଭାରତର କେଉଁ ବ୍ୟକ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଶଙ୍କର କୁରୁପ। ଭାରତର ପ୍ରଥମ ନିର୍ବାଚନ କମିଶନଙ୍କ ନାମ କଣ? ସୁକୁମାର ସେନ। ଭାରତର କେଉଁ ମହିଳା ପ୍ରଥମେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ? ବଛେନ୍ଦ୍ରୀ ପାଲ। ଭାରତର କେଉଁ ମହିଳା ପ୍ରଥମେ ଭାରତ ରତ୍ନ ପାଇଥିଲେ? ଇନ୍ଦିରା ଗାନ୍ଧୀ। କିଏ ଭାରତର ପ୍ରଥମ ମହିଳା ପୋଲିସ ଅଫିସର ଅଟନ୍ତି? କିରଣ ବେଦୀ।